ସାର୍ ଆଜି ଯେଉଁ ମିଶନ ଆସିଲା ତରଫରୁ ମହିଳା ଜଣକ ଯାଉଛନ୍ତି ତାଙ୍କ ବିଷୟରେ କିଛି ଆକ୍ଚୁଆଲି ସେ ମହିଳାକୁ ଆମର ବୁନ୍ଦିଆ ସେମାନେ ସେ ମହିଳା ଜଣକ 14 ବର୍ଷ ଧରିକିରି ଘରୁ ନିଖୋଜ ଅଛି। ଆଉ ଆସାମର ସେ ମହିଳା ଆଉ ବୁନ୍ଦିଆ ଗାଁ ଭିଲେଜର ସବୁ ସେମାନେ ଦେଖିଥିଲେ ବୁଲୁଥିଲା ବୋଲି 2 ବର୍ଷ ତଳେ ମାର୍ଚ୍ଚ 2023ରେ ଆମକୁ ଆଣିକି ଛାଡ଼ିଥିଲେ, ଧରିକି ଛାଡ଼ିଥିଲେ। ସେ ଆମ ପାଖରେ 2 ବର୍ଷ ରହିଲା ପରେ ଏଇ ଡିସେମ୍ବର ମାସ ଲାଷ୍ଟ ଡିସେମ୍ବର ମାସରେ ଆମ କାଉନସିଲର ମାନଙ୍କୁ ପ୍ରୋଗ୍ରାମ ସେଠି ତାଙ୍କୁ କହିଥିଲେ ଯେ ମୋ ଘରେ ଆସାମ ବୋଲି କହିଲା ପରେ ଆମେ ଆମର କାଉନସିଲର ପ୍ରୋଗ୍ରାମ ସେଠୁ ପୋଲିସକୁ ଫୋନ କରିଥିଲେ, ଆସାମ ପୋଲିସ ସାଙ୍ଗେ କଥା ହେଇଥିଲେ। କଥା ହେଲା ପରେ ସେମାନେ ତାର ଗାଁ ଯେଉଁ ଅଛି ଗାଁର ଡିଟେଲ୍ସ ବତେଇଥିଲେ। କହିଲା ପରେ ତାଙ୍କ ଘରକୁ ଖବର ଦେଇଥିଲେ। କାଲି ରାତିରେ ଆସିକି ତାଙ୍କ ବାପା ପହଞ୍ଚିଛନ୍ତି ଆମର ମିଶନ ଆଶ୍ରାରେ। ମିଶନ ଆଶ୍ରା 2 ଏଇଟା ଆମର 1 ତ ଗୋଟେ କଣ୍ଟାପାଲିରେ ଅଛି, ଆଉ ଗୋଟେ 2 ଏଇଟା ପହଞ୍ଚିଲା ପରେ ଆଜି ସବୁ DSS ଆମର ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ସେ ଆସିଛନ୍ତି, ଆଉ ଅଦର୍ସ ଅଫିସର ସବୁ ଆସିଛନ୍ତି। ତାଙ୍କ ପ୍ରେଜେଣ୍ଟ ବାପାଙ୍କୁ ହ୍ୟାଣ୍ଡ ଓଭର କରାଯାଉଥିବା ଝିଅକୁ। ମୁଁ ସୁନିଲ କୁମାର ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଝାରସୁଗୁଡ଼ା। ତ ମୋତେ କାଲି ମିଶନ ଆଶ୍ରାର ଯେଠି ହବ ମୋତେ ଖବର କଲେ ଯେ ଆପଣଙ୍କ ଏମିତି ଜଣେ ଲୋକଙ୍କୁ ରିୟୁନିୟନ କରିବାର ଅଛି। ତ ସେ ବାବଦରେ ମୁଁ ଆଜି ମିଶନ ଆଶ୍ରା 2କୁ ଆସିଛି। ତ ଏଠି ଆସିଲା ପରେ ମୁଁ ଜାଣିପାରିଲି ଲକ୍ଷ୍ମୀ ମୁନି ବୋଲି ଜଣେ ସ୍ତ୍ରୀ ଲୋକ ଯିଏକି ନିଖୋଜ ହେଇଯାଇଥିଲେ। ଆସିକି ଆମେ ବୁନ୍ଦିଆ ଅଞ୍ଚଳରୁ ମିଶନ ଆଶ୍ରାର ଲୋକ ତାଙ୍କୁ ଏଠି ରେସ୍କ୍ୟୁ କରାହେଇଥିଲା ଏବଂ ସେ ଏଠି ଆସିକି ମିଶନ ଆଶ୍ରା ତାଙ୍କୁ ଟ୍ରିଟମେଣ୍ଟ କରାହେଇ ତାଙ୍କୁ ରଖା ହେଇଥିଲା, ଭଲ ଭାବରେ ରଖା ହେଇଥିଲା। ରଖା ହେଲା ପରେ ଆପଣଙ୍କର ଗତ ଡିସେମ୍ବର ମାସରେ ସେ ତାର ଠିକ୍ ହେଇଗଲା ପରେ ତାର ସେ ନିଜର ପରିଚୟ ଦେଇଥିଲା। ପରିଚୟ ଦେଲା ପରେ ତାଙ୍କର ଘର ଦ୍ୱାରା ସେ କେଉଁଠି ଅଛି କ'ଣ ଅଛି ଆମେ ତାଙ୍କୁ ମିଶନ ଆଶ୍ରା ତରଫରୁ ଖୋଜିବା ପାଇଁ ଚେଷ୍ଟା କରାହେଇଥିଲା ଏବଂ ସେ ହିସାବରେ ସେମାନେ ସଫଳ ହେଇଥିଲେ ଏବଂ ତାର ବାପାଙ୍କୁ ଖୋଜ ମିଳିଥିଲା ଏବଂ ସେ ଆସାମର କାମରୁପ ଜିଲ୍ଲାର ତା ବାପା କାଲି ଆସିଛନ୍ତି ରାତିରେ। ଆଜି ଆମେ ତାଙ୍କ ହସ୍ତାନ୍ତର କରିବୁ ଝିଅକୁ। ସେ ବହୁତ ଖୁସିରେ ଅଛନ୍ତି, ଆମେ କଥା ହେଉଛୁ ତାଙ୍କ ସାଙ୍ଗରେ, ସେ ବହୁତ ଖୁସି ଅଛନ୍ତି ଏବଂ ସ୍ତ୍ରୀ ଲୋକ ବି ଯିଏ ତାଙ୍କର ଅଛନ୍ତି ସେ ବି ବହୁତ ଖୁସିରେ ଅଛନ୍ତି। ଆଜି ବାପା ଆଉ ଝିଅର ମିଳନ ହେବ, ସେଥିପାଇଁ ମୁଁ ଆସିଛି। ଏ ରିୟୁନିୟନ ଏମିତି ହେବା କଥା। ଆମେ ବି ସବୁବେଳେ ମୁଁ କହିଥାଏ ଯେ ଆମେ ତ ରଖିଦେଲେ ହେବନି, ଆମେ ଚେଷ୍ଟା କରିବା ଯେମିତି ଯେଉଁମାନେ ଏଠି ବେସାହାରା ହେଇକି ଆସୁଛନ୍ତି, କେଉଁଠୁ ମାନେ ପଳେଇ ଆସୁଛନ୍ତି କହିପାରୁନାହାନ୍ତି, ସେମାନଙ୍କୁ କେମିତି ଆମେ ରିୟୁନିୟନ କରିପାରିବୁ, ଏଥିପାଇଁ ଆମେ ସଦାବେଳେ ଚେଷ୍ଟା କରିବା କଥା ଏବଂ ମିଶନ ଆଶ୍ରା ସେ ଦୃଷ୍ଟିରେ ବହୁତ ସଫଳ ହେଇଛି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।